ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ହେମନ୍ତ ସୋରେନ ଜମି ଦୁର୍ନୀତି ମାମଲାରେ ଗିରଫ। ନିଜ ଗିରଫର ସୂଚନା ପାଇ ସିଏମ ହେମନ୍ତ ସୋରେନ ଇସ୍ତଫା ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଝାଡ଼ଖଣ୍ଡର ଇଡି ପ୍ରାୟ 7 ଘଣ୍ଟା ଘେରାଉ କରିଥିଲା। ରାତିରେ ଗିରଫ ହେବା ପରେ ସୋଶାଲ ମିଡ଼ିଆରେ ହେମନ୍ତ ସୋରେନ ଲେଖିଛନ୍ତି, ଏହା ଏକ ବିରତି ଅଟେ। ଜୀବନ ଏକ ମହାସଂଗ୍ରାମ। ପ୍ରତ୍ୟେକ ମୁହୂର୍ତ୍ତ ଲଢ଼ୁଛି, ପ୍ରତ୍ୟେକ ମୁହୂର୍ତ୍ତ ଲଢ଼ିବି, କିନ୍ତୁ ସଲିସର ଭିକ୍ଷା ନେବି ନାହିଁ। साथियों जोहार। आज मुझे ईडी गिरफ्तार करने आई है। दिन भर हमसे पूछताछ करने के बाद, समय बिताने के बाद सुनियोजित ढंग से मुझे गिरफ्तार करने का उन लोगों ने फैसला सुनाया। और किस विषय पर? ऐसे विषय पर जो चीजें मुझसे जुड़ी ही नहीं है। मुझ पर 8.5 एकड़ जमीन का मालिक होने का इनका दावा है और भूयारी जमीन किया, जो जमीन कभी बिकती ही नहीं। और ଅଭିଯୋଗ ଅନୁସାରେ ହେମନ୍ତ ସୋରେନ 600 କୋଟିର ଜମି କିଣାବିକା ଦୁର୍ନୀତି କରିଛନ୍ତି। ସରକାରୀ ଜମିର ମାଲିକାନା ବଦଳାଇବାରେ ଏହି ଦୁର୍ନୀତି ହୋଇଛି। ଅତି କମରେ ମାଫିଆଙ୍କୁ ଦିଆଯାଉଛି ଜମି। ଏହି ମାମଲାରେ 14 ଜଣଙ୍କୁ ଗିରଫ କରିଛି ଇଡି। ଅଭିଯୁକ୍ତଙ୍କ ମଧ୍ୟରେ 2011 ମସିହାର IAS ଛବି ରଞ୍ଜନ ମଧ୍ୟ ଅଛନ୍ତି। ସେ ଝାଡ଼ଖଣ୍ଡର ଡେପ୍ୟୁଟି କମିଶନର। ହେମନ୍ତ ସୋରେନ ଜାଣିଥିଲେ ସେ ମଧ୍ୟ ଗିରଫ ହେବେ। କିଛି ଦିନ ହେଲା ହେମନ୍ତ ସୋରେନ ଏବଂ ଇଡି ମଧ୍ୟରେ ଝଗଡ଼ା ଚାଲିଥିଲା। ଇଡିଙ୍କ ସୂଚନା ଅନୁଯାୟୀ ହେମନ୍ତ ସୋରେନଙ୍କ ପତ୍ତା ମିଳୁନଥିଲା, ତେଣୁ ତାଙ୍କର 2ଟି ଦାମୀ ଗାଡ଼ି ଜବତ କରାଯାଇଥିଲା। ପରେ ରାଞ୍ଚିକୁ ଫେରି ନିଜ ସମର୍ଥକ ଓ ବିଧାୟକଙ୍କ ସହିତ ଏକ ମିଟିଂ କରିଥିଲେ ଏହି ଜମି ଦୁର୍ନୀତିରୁ ବଞ୍ଚିବା ପାଇଁ କିଛି ବିକଳ୍ପ ଖୋଜୁଥିଲେ। बीच में हल्का थोड़ा बहुत हुआ था हलचल, लेकिन स्थिर है सब चीज। सर उस हलचल में आप भी दिल्ली चले गए थे? हाँ गए थे। एक्चुअली हम पिछले ये भी बताए थे कि एक्चुअली मेरे अंडरगारमेंट्स कम हो गए थे, तो अंडरगारमेंट्स खरीदने में दिल्ली चला गया था। दिल्ली से लाते हैं? हाँ, हम दिल्ली से लाते थे। काफी समय हुआ है, 20 हो गया है, इसीलिए जल्दी गठन करने का प्रक्रिया को ଚମ୍ପେନ ସୋରେନଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ବଛାଯାଇଛି। ତାଙ୍କ ପରେ ଚମ୍ପେନ ସୋରେନ ସିଏମ ବନିବେ ବୋଲି ସୂଚନା ମିଳିଛି।